ମାନେ କୋଭିଡ ର ଯାହା ଆମକୁ ଆମକୁ ନୁହଁ ସାରା ବିଶ୍ୱକୁ ବହୁତ ଦୁଃଖ ଦେଇଥିଲେ କିନ୍ତୁ ବର୍ତ୍ତମାନ ଆମକୁ ଯେତେ ଆନନ୍ଦ ଲାଗୁଛି ଯେତେ ଖୁସି ଲାଗୁଛି ଆପଣମାନେ ଦେଖୁଥିବେ ପ୍ରୋଗ୍ରାମ ମାଧ୍ୟମରେ ଓଡ଼ିଆ ସମାଜରେ ଆପଣ ଦେଖୁଥିବେ ଏତେ ଏନ୍ଜୟ ଆମମାନେ କରୁଛୁ ଏବଂ ଓଡ଼ିଆ ସମାଜ ଆମକୁ ଏନ୍ଜୟ କରିବା ପାଇଁ ସୁଯୋଗ ଦେଇଛୁ ଜଗନ୍ନାଥ ଆଶୀର୍ବାଦ ଯାଉ ଫେରି ଆସିଲା ପୁଣି ଆମର ସେଇ ଲାଇଫଟା ପୁଣି ଆଜ୍ଞା ମୁଁ ଏଇଟା ପ୍ରକାଶ କରିବି ଆମେ ପ୍ରୋଗ୍ରାମ ଆପଣ ଦେଖୁଥିବେ କେଉଁଭଳି ଆମେ ମୁଡ଼ କରୁଛୁ ଆମେ ଯୋଉଠି 3 ଘଣ୍ଟା ପ୍ରୋଗ୍ରାମ 4 ଘଣ୍ଟା କରୁଛୁ କାରଣ ଏକ୍ସାଇଟମେଣ୍ଟ ହେଇଯାଉଛୁ ଆମେ କାରଣ ବହୁତ ଗୀତ ରହିଯାଇଛି ବହୁତ ଗୀତ ଗାଇବା ପାଇଁ ସୁଯୋଗ ପାଉନଥିଲୁ ଗାଇକି ଆମେ ଏନ୍ଜୟ କରୁଛୁ ପୁରା ଆମ ଇଚ୍ଛାରେ ଆମେ ଗାଇପାରୁଛୁ ସେମାନେ ଡ୍ୟାନ୍ସ କରୁଛନ୍ତି ମନୋରଞ୍ଜନ କରୁଛନ୍ତି ତ ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ଆମେ ବହୁତ ଉତ୍ସାହିତ ଯେହେତୁ ଆମର 3-4 ବର୍ଷ ପରେ କୋଭିଡ ପରେ ଆମେ ବର୍ତ୍ତମାନ ଯେଉଁ ଗଣେଶ ପୂଜା ହେଉଛି ବହୁତ ଉତ୍ସାହିତ ଆଉ ଆମର କ୍ଲବରେ 3-4 ବର୍ଷ ପରେ ବର୍ତ୍ତମାନ ଗଣେଶ ପୂଜା ହେଉଛି ଆଉ ଆମର ଅମେନା ଯେହେତୁ ନୂଆ ଆମର କାଉନସିଲର ଆସିଛନ୍ତି ବର୍ତ୍ତମାନ ବହୁତ ଉତ୍ସାହିତ ପ୍ରୋଗ୍ରାମ ପୁରାପୁରି ଫୁଲ ଦମରେ ଏନ୍ଜୟ କରୁଛୁ।